ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶାର ବୃହତ୍ତମ ବିଷୟରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆୟତନ ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଅପସନ୍ 1 ମୟୂରଭଞ୍ଜ, ଅପସନ୍ 2 ଗଞ୍ଜାମ, ଅପସନ୍ 3 କଟକ ଆଉ ଅପସନ୍ 4 କୋରାପୁଟ। ଏହାର ଉତ୍ତରଟି ହେଉଛି ଅପସନ୍ 1 ମୟୂରଭଞ୍ଜ। ନେକ୍ସଟ, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଅପସନ୍ 1 ମହାନଦୀ, ଅପସନ୍ 2 ବ୍ରାହ୍ମଣୀ, ଅପସନ୍ 3 ବୈତରଣୀ ଆଉ ଅପସନ୍ 4 ଋଷିକୁଲ୍ୟା। ଏହାର ଉତ୍ତରଟି ହେଉଛି ଅପସନ୍ 1 ମହାନଦୀ। ନେକ୍ସଟ, ଜନସଂଖ୍ୟାର ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଅପସନ୍ 1 ଗଞ୍ଜାମ, ଅପସନ୍ 2 ମାଲକାନଗିରି, ଅପସନ୍ 3 ମୟୂରଭଞ୍ଜ, ଅପସନ୍ 4 ଖୋର୍ଦ୍ଧା। ଏହାର ଉତ୍ତରଟି ହେଉଛି ଅପସନ୍ 1 ଗଞ୍ଜାମ। ନେକ୍ସଟ, ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଅପସନ୍ 1 ଲିଙ୍ଗରାଜ ମନ୍ଦିର, ଅପସନ୍ 2 ଜଗନ୍ନାଥ ମନ୍ଦିର, ଅପସନ୍ 3 ମୁକ୍ତେଶ୍ୱର ମନ୍ଦିର, ଅପସନ୍ 4 କୋଣାର୍କ ମନ୍ଦିର। ଏହାର ଉତ୍ତରଟି ହେଉଛି ଅପସନ୍ 1 ଲିଙ୍ଗରାଜ ମନ୍ଦିର। ନେକ୍ସଟ, ଓଡ଼ିଶାର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟର ନାମ କ'ଣ? ଅପସନ୍ 1 ଉତ୍କଳ ବିଶ୍ୱବିଦ୍ୟାଳୟ, ଅପସନ୍ 2 ଖଲିକୋଟ ବିଶ୍ୱବିଦ୍ୟାଳୟ, ଅପସନ୍ 3 ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ୍ 4 କଳିଙ୍ଗ ବିଶ୍ୱବିଦ୍ୟାଳୟ। ଏହାର ଉତ୍ତରଟି ହେଉଛି ଅପସନ୍ 1 ଉତ୍କଳ ବିଶ୍ୱବିଦ୍ୟାଳୟ। ନେକ୍ସଟ, ଓଡ଼ିଶାର ବଡ଼ କଲେଜର ନାମ କ'ଣ? ଅପସନ୍ 1 ରେଭେନ୍ସା କଲେଜ, ଅପସନ୍ 2 ବିଜେବି କଲେଜ, ଅପସନ୍ 3 କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜ, ଅପସନ୍ 4 ଶୈଳବାଳା କଲେଜ। ଏହାର ଉତ୍ତରଟି ହେଉଛି ଅପସନ୍ 1 ରେଭେନ୍ସା କଲେଜ। ନେକ୍ସଟ, ଓଡ଼ିଶାର ବଡ଼ ବନ୍ଦରର ନାମ କ'ଣ? ଅପସନ୍ 1 ଧାମରା ବନ୍ଦର, ଅପସନ୍ 2 ଚାନ୍ଦିପୁର ବନ୍ଦର, ଅପସନ୍ 3 ଗୋପାଳପୁର ବନ୍ଦର, ଅପସନ୍ 4 ପାରାଦୀପ ବନ୍ଦର। ଏହାର ଉତ୍ତରଟି ହେଉଛି ଅପସନ୍ 4 ପାରାଦୀପ ବନ୍ଦର। ନେକ୍ସଟ, ଓଡ଼ିଶାର ବଡ଼ ଗ୍ରାମର ନାମ କ'ଣ? ଏହାର ଉତ୍ତରଟି ହେଉଛି ଭୁବନ। ନେକ୍ସଟ, ଓଡ଼ିଶାର ବୃହତ୍ତମ ସହରର ନାମ କ'ଣ? ଏହାର ଉତ୍ତରଟି ହେଉଛି କଟକ। ନେକ୍ସଟ, ଓଡ଼ିଶାର ବୃହତ୍ତମ ଲବଣାକ୍ତ ହ୍ରଦର ନାମ କ'ଣ? ଏହାର ଉତ୍ତରଟି ହେଉଛି ଚିଲିକା। ନେକ୍ସଟ, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ ମଧୁର ଜଳ ପାଇଁ? ଏହାର ଉତ୍ତରଟି ହେଉଛି ଅଂଶୁପା।